ଯେତେବେଳେ ଆମେମାନେ ଛୋଟ ହେଇଥିଲେ ସେତେବେଳେ ଆମ ମା ଆମକୁ ଗେଲ କରୁଥିଲା। ଆମେ 5 ମାସ 6 ମାସରେ ହେଇଥିଲେ କେମିତି ଗେଲ କରୁଥିଲା, ମୋ ଜହ୍ନରେ, ମୋ ତାରାରେ, ମୋ କାହ୍ନାରେ, ମୋ ଗେହ୍ଲାରେ, ନିଦ ନାଗୁଛି ଶୋଇବୁ, ଭୋକ ଲାଗିଲାଣି ଖାଇବୁ, ଆଉ ଭୁଲ କଲେ ତ କାନ ଧରିବି, ମାରିବି, ଯିବୁ କି ଏଠିକି, ଯିବୁ କି ମାମୁଁ ଘରକୁ, ଯିବୁ କି ଭୋକ ଲାଗିଲାଣି, ଶୋଷ ଲାଗିଲାଣି। ଏମିତି ଆମେ ଯେତେବେଳେ ବୁଝି ବି ପାରୁନଥିଲେ, ଏମିତି ଆମ ମା ଆମକୁ କହୁଥିଲା। ଯେତେବେଳେ ଆମେ କଥା କହି ଶିଖିନାହାନ୍ତି, କି ଜହ୍ନ କ'ଣ ଜାଣିନାହାନ୍ତି, ସୂର୍ଯ୍ୟ କ'ଣ ଜାଣିନାହାନ୍ତି, ମାମୁଁ ଘର କ'ଣ ଜାଣିନାହାନ୍ତି, କୌଣସି କଥା ଯେତେବେଳେ ଆମେ ଜାଣିନଥିଲେ ଆମକୁ ଆମ ମା ସେତେବେଳେ ଗେଲ କରୁଥିଲା। ଆଉ ଆମେମାନେ ଯେତେବେଳେ ବଢ଼ିଗଲେ, ଆମେ ବଢ଼ିଗଲା ମାନେ ତ ଆମ ବାପା ମା ବୁଢ଼ା ହେଇଯିବେ ନା। ବାହା ହେଇସାରିଲା ପରେ ସ୍ପେଶାଲି ସେତେବେଳେ ସମସ୍ତ କଥା ଆମେମାନେ ଆମମାନଙ୍କ ପତ୍ନୀଙ୍କ ହାତରେ ଦେଇ ଦିଅନ୍ତି। କେତେବେଳେ ବି ମା ବାପାଙ୍କ ସାଙ୍ଗେ କଥା ହେବାକୁ ଟାଇମ୍ ମିଳେନି। ଆଉ କହନ୍ତି ସେ କଥା ବୁଝିପାରୁନି, କି ଆମେ ଯେତେବେଳେ ବୁଝିପାରୁନଥିଲେ ସେତେବେଳେ ମା କେମିତି କହୁଥିଲା। ମାଆକୁ ଠିକ୍ରେ ଖାଇବାକୁ ମିଳୁଛି କି ନାହିଁ ଏତେ କଥା ବି ବୁଝିବାକୁ ଟାଇମ୍ ନାହିଁ ପୁଅ ପାଖରେ। ଯେତେବେଳେ ଆମେ ବୁଝିପାରୁନଥିଲେ ଯଦି ମା ଆମ ସାଙ୍ଗରେ କଥା ହେଉଥିଲା, ତ ମା ବୟସ ହେଲାଣି ବୁଝିପାରୁନି, ଆମେ କାହିଁକି କଥା ହେବାନି। ଦୁନିଆର ସବୁଠୁ ବଡ଼ ରାଷ୍ଟ୍ରୀୟ ସଙ୍ଗୀତ ଯାହାକୁ କହନ୍ତି, ସେ ବି ଏଇ ଆମ କାନ ଦେଇକି ପଶି ଯାଇଥାଏ, ଆମକୁ ଗଦଗଦ କରିଦେଇଥାଏ। ମା ପାଇଁ ପୁଅ କୌଣସି କମ୍ ବି ନୁହଁ। ଏକଥା ମୁଁ କାହିଁକି କହିଲି, ଆସନ୍ତୁ ଜାଣିବା ଗୋଟେ କାହାଣୀ ମାଧ୍ୟମରେ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଭୀଷଣ ଆଉ ଗୋଟେ ସୁନ୍ଦର କାହାଣୀ ନେଇ ଆପଣମାନଙ୍କ ସମ୍ମୁଖରେ। ଗୋଟେ ମା ଆଉ ପୁଅ। ମାର 70 ବର୍ଷ ହେଇଗଲେଣି, ଆଉ ପୁଅ ବି ବଡ଼ ହେଇଗଲେଣି, ବାହାସାହା ହେଇସାରିଲେଣି। ଆଉ ମାର ଜନ୍ମଦିନ ଥାଏ, 70ତମ ବାର୍ଷିକ ଜନ୍ମଦିନ। 70 ବର୍ଷର ଜନ୍ମଦିନ ପୁଅ ପାଳନ କରିବ। ପୁଅ ବହୁତ କରିବ, କାମ କରି ଚଳୁଥିବା ପୁଅ ମାଆକୁ, ମା ତୋର କ'ଣ ଦରକାର କହ, ମୁଁ ତୋତେ ନିଶ୍ଚିତ ରୂପେ ଆଣିକି ଦେବି। ମାଆକୁ ବଜାର ବି ନେଇକି ଗଲା ସାଥିରେ। ମା କହିଲା ଚାଲୁନୁ ଆମେ ଶାଢ଼ୀ କିଣିବା। ମା କହୁଛି ପୁଅକୁ ଆମେ ଶାଢ଼ୀ କିଣିବା ଚାଲ। ନୂଆ ଶାଢ଼ୀ ତ ପିନ୍ଧିବ ନା। ଆମେ ଯେତେବେଳେ ଛୋଟ ପିଲା ହେଇଥିଲେ, ଆମ ଜନ୍ମଦିନରେ ବି ଆମକୁ ଆମ ବାପା ମା ନୂଆ ଡ୍ରେସ୍ ହିଁ ପିନ୍ଧଉଥିଲେ। ଆଉ ପୁଅ ବି ମାଆକୁ ନେଇକି ଗଲା ଶାଢ଼ୀ ଦୋକାନକୁ, ଗୋଟେ ବଡ଼ ଦୋକାନକୁ। ସେଇଠୁ ମା ଶାଢ଼ୀ ଦେଖିଲା, ପସନ୍ଦ ଅଛି ନା। ମା ସେଇଠୁ ଶାଢ଼ୀ ଦେଖିଲା, ଶାଢ଼ୀ ବହୁତ ସମୟ ଦେଖି ବାଛି ଗୋଟେ ଭଲ ଶାଢ଼ୀଟେ ପସନ୍ଦ କଲା। ସେ ଶାଢ଼ୀର ମୂଲ୍ୟ 3000 ଟଙ୍କା। ସେ ଦୋକାନୀ ବାବୁ କହିଲେ ଏ ଶାଢ଼ୀଟା ହେଉଛି 3000 ଟଙ୍କା। ପୁଅ ପାଖରେ ମାତ୍ର 500 ଟଙ୍କା ଅଛି। ଆଉ କୌଣସି ଶାଢ଼ୀ ମାଆକୁ ପସନ୍ଦ ଲାଗିଲାନି, ସେଇ ଗୋଟିଏ ଶାଢ଼ୀ ମାଆକୁ ପସନ୍ଦ ଲାଗିଲା। ଆଉ 3000 ଟଙ୍କା ଯେତେବେଳେ ମାଲିକ କହିଲେ ଶାଢ଼ୀର ମୂଲ୍ୟ 3000 ଟଙ୍କା, ପୁଅର ମନ ଟିକେ ଦୁଃଖ ହେଇଗଲା। ମାଆକୁ ତ ପସନ୍ଦ ହେଇଛି, ଜନ୍ମଦିନର ମୁଁ ମାଆକୁ ଉପହାର ସ୍ୱରୂପ ଗୋଟେ ଶାଢ଼ୀ ଦେବି, ଜନ୍ମଦିନ ବନେଇବି, 500 ଟଙ୍କା ନେଇକି ଆସିଛି। ଇଏ କେଉଁଠୁ ଜାଣିଥିଲା ଯେ 3000 ଟଙ୍କାର ବି ଶାଢ଼ୀ ଅଛି, ଯେ ଗରିବ ଲୋକ, ବହୁତ ଗରିବ। ଆଉ ମା ଏଠି ଶାଢ଼ୀ ପାଖରେ ଅଛି। ପୁଅ ଦୋକାନୀର ମାଲିକଙ୍କୁ ଟିକେ ମାଆର ଆଡ଼ ଦେଢ଼କୁ ନେଇ, ସେପଟକୁ ନେଇ କହିଲା ଯେ ମାଲିକ ଆଜ୍ଞା, ମୋ ପାଖରେ 500 ଟଙ୍କା ଅଛି, ଆଉ ଆପଣ ତ ଶାଢ଼ୀର ମୂଲ୍ୟ 3000 ଟଙ୍କା କହୁଛନ୍ତି।
ଆଉ ମୁଁ ଦେଇଦେବି ଆପଣଙ୍କୁ ପଇସା। ମୋତେ ସେ ଶାଢ଼ୀଟା ଦିଅନ୍ତୁ, ମୋ ମାଆର ଜନ୍ମଦିନ ଆଜି 70ତମ ଜନ୍ମଦିନ, ଆଉ ମୋ ମାଆ ଟିକେ ପିନ୍ଧିଲେ ଖୁସି ହେବ। ଆଉ ଯଦି କହିବେ ମୁଁ ଆପଣଙ୍କ ଦୋକାନରେ କାମ କରି ସୁଝିଦେବି ଏ ପଇସା। କ'ଣ କହୁଛନ୍ତି? ମାଲିକ ସେଇଠୁ ବହୁତ ଖୁସି ହେଇଗଲା। ଦେଖିଲା ଯେ ମାଆ ପ୍ରତି ୟାର ଭଲ ପାଇବା, ୟାର ପ୍ରେମ ଏତେ ଦେଖି କହିଲା, ମାଲିକ କହିଲେ ଯେ ହଉ ହେଲା, ଏ 3000 ଟଙ୍କା ଶାଢ଼ୀଟା ନେଇଯାଅ, ମାଆ ପିନ୍ଧନ୍ତୁ, ଆଉ କାଲିକି ଆସିବେ, କେତେ ଦିନ କାମ କରିବେ, କେତେ ସମୟ କାମ କରିବେ, କେତେ ଦିନ କାମ କରିବେ, ମୁଁ କାଲିକି ଆସିଲେ କହିବି, କାଲିକି ଦୋକାନକୁ ଆସନ୍ତୁ। ସେଇଠୁ ପୁଅ ବି ଭାରି ଖୁସି ହେଲା। ସେଇଠୁ ଆସିଲେ, ମାଆ ପଚାରୁଛି କୁଆଡ଼େ ଚାଲି ଯାଇଥିଲେ ଏତେ ସମୟ ହେଲା? କହିଲା ନା ମା, ମୁଁ ଟିକେ ସେପଟରେ ଦେଖୁଥିଲି, ମୁଁ କ'ଣ ଅଛି ବିକ୍ରି ହେଉଛି, ଏତେ ବଡ଼ ଦୋକାନଟା ନା, ମୁଁ ଆସିନଥିଲି, ଟିକେ ଦେଖୁଥିଲି। କହିଲା ହଉ ହଉ ଚାଲ। ପଇସା ଦେଇ ସାରିଲୁଣି? ହଁ ହଁ ମୁଁ ପଇସା ଦେଇ ସାରିଲିଣି। ସେଇଠୁ ମା ପୁଅ ଶାଢ଼ୀ ନେଇ ଘରକୁ ଚାଲିଗଲେ। ଘରକୁ ଯାଇ ମାର ଜନ୍ମଦିନ ପାଳନ କଲେ। ପାଳନ କରିସାରି ସେଦିନ ତ ବିତିଗଲା ଭଲରେ ଭଲରେ। ତା ପରଦିନ କାମ କରିବ ନା ମାଲିକଙ୍କୁ କହିକି ଆସିଛି ପୁଅ, 3000 ଟଙ୍କା ତ ସୁଝିବ କେମିତି? କାମ କରିକି ସୁଝିବ କଥା ଦେଇକି ଆସିଛି। ତା ପରଦିନ ସକାଳୁ ଯାଇ ଦୋକାନ ପାଖରେ ପହଞ୍ଚିଗଲା। ପୁଅ ଯାଇ ଦୋକାନ ପାଖରେ ପହଞ୍ଚିଗଲା ଯେ ମୁଁ ଆଜିଠୁ କାମ କରିବି ଆଜ୍ଞା, ଆସିଲି। ଆଉ ମାଲିକ କହୁଛନ୍ତି, ମାଲିକ କ'ଣ କହୁଛନ୍ତି ଶୁଣନ୍ତୁ। ଇଏ ଯେତେବେଳେ ଗଲା, ଆଜ୍ଞା ମୁଁ ଆଜିଠୁ କାମ କରିବି, ଆପଣଙ୍କୁ କହିକି ଯାଇଥିଲି, ମୁଁ ଆଉ ଆସିଲିଣି, କାମ କ'ଣ କରିବି କୁହନ୍ତୁ, ଆଉ କେତେ ସମୟ କରିବି, ଆଜିଠୁ କାମ କରିବି। ଇଏ ଯେତେବେଳେ ଗଲା, ମାଲିକ କହୁଛନ୍ତି ଯେ ତୁମକୁ ଆଉ କାମ କରିବାକୁ ପଡ଼ିବନି କି ପଇସା ଦେବାକୁ ହିଁ ପଡ଼ିବନି। ଇଏ ଆଶ୍ଚର୍ଯ୍ୟ ହେଇଗଲା। କହିଲା କାହିଁକି ଆଜ୍ଞା, ମୋର କ'ଣ ତ୍ରୁଟି ରହିଲା କି? କହିଲା ନା, ତୁମର କୌଣସି ତ୍ରୁଟି ନାହିଁ। ଯେ ଆଜିକୁ 5 ବର୍ଷ ହେଲା ମୋ ମା ଦେହ ଅସୁସ୍ଥ ଥିଲା, ଡାକ୍ତର ଫେରେଇ ବି ଦେଇଥିଲେ, ବଞ୍ଚିବାର ଆଶା ହିଁ ଆମେ ଛାଡ଼ି ଦେଇଥିଲୁ, ଡାକ୍ତର ବି ଗ୍ୟାରେଣ୍ଟି ଦେଉନଥିଲେ, ଫେରେଇ ଦେଇଥିଲେ। ମୁଁ ଏଠୁ ଗଲା ପରେ ଦେଖୁଛି ମୋ ମା ବସି ଖାଉଛି। ମୁଁ ଯାଇକି ଦେଖିଲି ଘରେ, ମୋ ମା ବସିକି ଖାଉଛି, ଆଉ ଚାଲି ଚାଲି ଆସିଲା ମୋ ପାଖକୁ। ତ ମୋତେ କ୍ଷମା କରନ୍ତୁ, ମାଲିକ କହୁଛନ୍ତି ସେ ପୁଅ ପାଖରେ, ମୁଁ ଆପଣଙ୍କୁ କାମ କରେଇ ଦେଇପାରିବିନି, ଆପଣ ମୋ ପାଇଁ ଭଗବାନଙ୍କ ପରି। ଆଉ ଆପଣ ଏତେ ଭଲ ପାଇବା ମାଆଙ୍କ ପ୍ରତି ରଖିଛନ୍ତି, ମୁଁ ଯଦି ଆପଣଙ୍କୁ ନ ଦେଇଥାନ୍ତି, ମୋତେ ଲାଗୁଛି ମୋ ମା ଦେହ କେବେ ବି ହେଲେ ଭଲ ହେଇନଥାନ୍ତା। ଆପଣଙ୍କର କୃପାରୁ ମୋ ମା ଦେହ ଭଲ ହେଇଯାଇଛି। ଆଉ ମାଲିକ ଚେୟାରରେ ବସେଇଲେ, ବସେଇକି ଟିଫିନ୍ ଦେଲେ, ପାଣି ଦେଲେ, ମୁଣ୍ଡରେ ହାତ ମାରିଦେଲେ, ଆଉ ହଳେ ଡ୍ରେସ୍, ଭଲ ଡ୍ରେସ୍ଟେ କିଣିକି ଦେଲେ, ତାଙ୍କ ଦୋକାନରୁ ଦେଲେ। ସେ ପୁଅକୁ ପଇସା ବି କିଛି ଦେଲେ, ଦେଇ ଅତିଥିଙ୍କ ସେବା କଲା ଭଳିଆ କରି, ଅତିଥି ସେବା କରି ତାଙ୍କୁ ବିଦା କଲେ। ଆଉ ବି କହିଗଲେ ଯେତେବେଳେ ଯାହା ଦରକାର, ସୁବିଧା ଅସୁବିଧା ଆସିବେ, ମୋତେ କହିବେ, ମୁଁ ରହିଲି, ଆସନ୍ତୁ ଏବେ। ସେଇଠୁ ପୁଅ ପ୍ରଣାମ କରି ପୁଣି ଆସିଲା। ମୁଁ ଏକଥା କାହିଁକି କହିଲି, ଯଦି ମା ଆମେ ଛୋଟବେଳେ ଆମକୁ ଏମିତି କହିପାରୁଛି, ତ ଆମେ ବଢ଼ିଗଲା ପରେ ମାଆକୁ କହୁନାହାନ୍ତି। ରହୁଛି କାହାଣୀଟି ଯଦି ଭୁଲ ତ୍ରୁଟି ଥାଏ, ନିଜ ସାନ ଭାଇ ପରି ଭାବି କ୍ଷମା କରିବେ। ଜୟ ଶ୍ରୀରାମ।